ଆଜି ପ୍ରଧାନମନ୍ତ୍ରୀ ମୋଦି ସନ୍ଧ୍ୟା ସମୟରେ ରେସ୍ 2020 ଶିଖର ସମ୍ମିଳନୀ ଉଦ୍ଘାଟନ କରିବେ। ସାମାଜିକ ସଶକ୍ତିକରଣ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଭୂମିକାକୁ ନେଇ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ସବକା ସାଥ ସବକା ବିକାଶ ଆଭିମୁଖ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଦେଶର ଆଧୁନିକରଣରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ଉପରେ ଫୋକସ୍ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରେସ୍ 2020 ଶିଖର ସମ୍ମିଳନୀକୁ ଉଦ୍ଘାଟନ କରିବେ। ସାମାଜିକ ସଶକ୍ତିକରଣ 2020 ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଭୂମିକା ଉପରେ ରଖିବେ ବିବୃତ୍ତି। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ଏବଂ ନୀତି ଆୟୋଗ ଆଜିଠାରୁ ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ କୃତ୍ରିମ ଇଣ୍ଟେଲିଜେନ୍ସ ଉପରେ ମେଗା ଭର୍ଚୁଆଲ ସମ୍ମିଳନୀର ଆୟୋଜନ କରୁଛି। ଏହି ସମ୍ମିଳନୀରେ ପାଣ୍ଡେମିକ୍ ପ୍ରସ୍ତୁତି ପାଇଁ ଲେଭରେଜିଂ, ଡିଜିଟାଲାଇଜେସନ୍ ପାଇଁ ଇନୋଭେସନ୍ ପ୍ଲେସ୍ ଇମ୍ପାକ୍ଟ, ସଫଳ ଇନୋଭେସନ୍ ପାଇଁ ପାର୍ଟନରସିପ୍ ଭଳି କ୍ରସ୍ ସେକ୍ଟର ବିଷୟ ଉପରେ ଆଲୋଚନା ହେବ। ସବକା ସାଥ ସବକା ବିକାଶ ଆଭିମୁଖ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଭାରତକୁ ଆଧୁନିକରଣ ଦିଗରେ ଆଗେଇ ନେବା ପାଇଁ ଏଆଇର ବ୍ୟବହାର ଉପରେ ଫୋକସ୍ ରଖିବା ନେଇ କହିବେ। ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୋଣରୁ ଭାରତ ଖୁବ୍ ଶୀଘ୍ର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରି କେବଳ ଭାରତରେ ନୁହେଁ ବରଂ ସାମାଜିକ ସଶକ୍ତିକରଣ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କିପରି ଦାୟିତ୍ୱବୋଧ କରାଯାଇପାରିବ ତାହା ବିଶ୍ୱକୁ ଦେଖାଇବା ପାଇଁ ଏକ ମଡେଲ ଭାବେ ଅନ୍ତର୍ଜାତୀୟ ପ୍ଲାଟଫର୍ମରେ ଛିଡ଼ା ହୋଇପାରିବ। ଏହି ସମ୍ମିଳନୀରେ ସ୍ୱାସ୍ଥ୍ୟସେବା, କୃଷି, ଶିକ୍ଷା ଏବଂ ସ୍ମାର୍ଟ ମୋବିଲିଟି ଭଳି କ୍ଷେତ୍ରରେ ସାମାଜିକ ପରିବର୍ତ୍ତନ ଏବଂ ସଶକ୍ତିକରଣ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର ପାଇଁ ଏକ ପାଠ୍ୟକ୍ରମ ଚାର୍ଟ କରିବା ପାଇଁ ଏକ ବିଶ୍ୱସ୍ତରୀୟ ବୈଠକ ମଧ୍ୟ ହେବ। ରେସ୍ 2020 ଶିଖର ସମ୍ମିଳନୀରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଅନୁସନ୍ଧାନ, ନୀତି ଏବଂ ନବସୃଜନ କ୍ଷେତ୍ରରେ ପ୍ରତିନିଧି ଏବଂ ବିଶେଷଜ୍ଞମାନେ ଯୋଗଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଇଲେକ୍ଟ୍ରୋନିକ୍ସ ମନ୍ତ୍ରୀ ତଥା ଆଇଟି ମନ୍ତ୍ରୀ ରବିଶଙ୍କର ପ୍ରସାଦ, ଏନ୍ଆଇଟି ଆୟୋଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅମିତାଭ କେଣ୍ଟ, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଚେୟାରମ୍ୟାନ୍ ତଥା ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀ ଏବଂ ଆଇବିଏମ୍ର ସିଇଓ ଅରବିନ୍ଦ କୃଷ୍ଣଙ୍କ ସହ ମୁଖ୍ୟ ବକ୍ତବ୍ୟ ପ୍ରଦାନ କରିବେ। ଏହି ସମ୍ମିଳନୀରେ କୃତ୍ରିମ ଇଣ୍ଟେଲିଜେନ୍ସ ସମ୍ବନ୍ଧୀୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା କେତେକ ରୋମାଞ୍ଚକର ଷ୍ଟାର୍ଟଅପ୍ ମଧ୍ୟ ପ୍ରଦର୍ଶିତ ହେବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସଲ୍ୟୁସନ୍ ଚ୍ୟାଲେଞ୍ଜ ମାଧ୍ୟମରେ ମନୋନୀତ ଷ୍ଟାର୍ଟଅପ୍ଗୁଡ଼ିକ 6 ଅକ୍ଟୋବରରେ ଧାର୍ଯ୍ୟ ହୋଇଥିବା ଏଆଇ ଷ୍ଟାର୍ଟଅପ୍ ପିଚ୍ ପେଷ୍ଟରେ ସେମାନଙ୍କର ଗବେଷଣା ପ୍ରଦର୍ଶନ କରିବେ। ଷ୍ଟାର୍ଟଅପ୍ମାନଙ୍କୁ ସରକାରଙ୍କ ନିରନ୍ତର ସହଯୋଗ ଏହାର ଏକ ବଡ଼ ଅଂଶ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।